ଯେକୌଣସି ମୁହୂର୍ତ୍ତରେ ହୋଇପାରେ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ଆଉ ହେଲେ ଏହା ହେବ ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ। ପରଫର୍ମାନ୍ସ ଆଉ ବିବାଦକୁ ବିଚାରକୁ ନେଇ କରାଯାଇପାରେ ପରିବର୍ତ୍ତନ ବୋଲି ହେଉଛି ଚର୍ଚ୍ଚା। କିଛି ମନ୍ତ୍ରୀଙ୍କ କାର୍ଯ୍ୟ ଆଉ ପରଫର୍ମାନ୍ସରେ କାଳେ ସୁପ୍ରିମୋ ଖୁସି ନଥିବା ଜଣାପଡ଼ିଛି। ଆଉ ଯଦି ପରିବର୍ତ୍ତନ କରାଯାଏ ହୁଏତ ସେହି ମନ୍ତ୍ରୀମାନଙ୍କୁ ପଦ ହରାଇବାକୁ ପଡ଼ିପାରେ। ତେବେ ଏହାରି ମଧ୍ୟରେ କେଉଁ ନୂଆ ମୁହଁକୁ ଏହି ପରିବର୍ତ୍ତନରେ ମିଳିବ ସ୍ଥାନ ତାହାକୁ ନେଇକି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ମନରେ ପ୍ରଶ୍ନ ଉଠେ ମିଳିବ କି ନ ମିଳିଥିବା ଜିଲ୍ଲାକୁ ଏଥର ମନ୍ତ୍ରୀପଦ ଭାଗ ପଡ଼ିବ କି ଯାଜପୁର ଜିଲ୍ଲାର ପାଳି। ଆଉ ଯଦି ପାଳି ପଡ଼େ ତେବେ କାହାକୁ ବାଛିବେ ନବୀନ। ମନ୍ତ୍ରିମଣ୍ଡଳ ପୁନର୍ଗଠନକୁ ନେଇ ଯାଜପୁର ରାଜନୀତି ହୋଇ ଉଠିଲାଣି ସରଗରମ। ଜିଲ୍ଲାରେ 7ଟି ବିଧାନସଭା ସହ ଅଛନ୍ତି ବହୁ ଅନୁଭବୀ ଆଉ ଅଭିଜ୍ଞ ରାଜନେତା। ହେଲେ କିଏ ଦଳ ସୁପ୍ରିମୋଙ୍କ ବିଶ୍ୱାସ ଭାଜନ ହେବ ତାହାକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଜିଲ୍ଲାରେ ଅଛନ୍ତି ବଡ଼ଚଣାର ବିଧାୟକ ତଥା ବରିଷ୍ଠ ରାଜନେତା ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ। ଦୀର୍ଘ ବର୍ଷର ରାଜନୈତିକ ଅନୁଭବ, ଜଣେ ଭଲ ପାର୍ଲାମେଣ୍ଟେରିଆନ ଭାବେ ସାରା ରାଜ୍ୟରେ ତାଙ୍କର ଅଛି ସୁଖ୍ୟାତି। ହେଲେ ବୈଷାଧିକ ତଥା ସାମ୍ପ୍ରତିକ ରାଜନୀତି ସହ ତାଳ ଦେଇପାରୁନଥିବା ଶତପଥୀଙ୍କ ନାମ ହୁଏତ ଏହି ପରିବର୍ତ୍ତନରେ ସେତେଟା ବିଚାର କରାଯାଇ ନପାରେ। ଜିଲ୍ଲାର ଅନ୍ୟତମ ମହିଳା ବିଧାୟିକା, ପୂର୍ବତନ ମନ୍ତ୍ରୀ ତଥା ସରକାରୀ ଦଳର ମୁଖ୍ୟ ସଚେତିକା ହେଉଛନ୍ତି ପ୍ରମିଳା ମଲ୍ଲିକ। 5 ଥରର ବିଧାୟିକା ହେଲେ ନିକଟ ଅତୀତରେ ବିଭିନ୍ନ କାରଣରୁ ବିବାଦରେ ଛନ୍ଦି ହୋଇ ପଡ଼ିଥିବା ପ୍ରମିଳାଙ୍କୁ ଏଥର ମନ୍ତ୍ରୀପଦ ମିଳିବା ଆଶା ବହୁତ କ୍ଷୀଣ ମନେ ହେଉଛି। ଏହା ବାଦ କୋରେଇ ବିଧାୟକ ଅଶୋକ ବଳ ଏବଂ ବରୀର ବିଧାୟିକା ସୁନନ୍ଦା ଦାସ ରାଜନୀତିରେ ନୂଆ, ପ୍ରଥମ ଥର ପାଇଁ ବିଧାୟକ ହୋଇଥିବାରୁ ମନ୍ତ୍ରିମଣ୍ଡଳରେ ସେମାନଙ୍କ ସାମିଲ ହେବାର ଆଶା ଆଦୌ ନାହିଁ କହିଲେ ଚଳେ। ହେଲେ ଯାଜପୁର, ସୁକିନ୍ଦା ଓ ଧର୍ମଶାଳାର ବିଧାୟକଙ୍କୁ ନେଇ ସମସ୍ତଙ୍କ ମନରେ ଆଶା ସୃଷ୍ଟି ହେବା ସ୍ୱାଭାବିକ। ବବି ଜିତୁ ଡାନି ପରୋକ୍ଷରେ ଲୋକମୁଖରେ ପରିଚିତ ଏହି ବିଜେଡି ଗ୍ରୁପ୍ ଗତ 10 ବର୍ଷରୁ ଉର୍ଦ୍ଧ୍ୱ ଜିଲ୍ଲା ରାଜନୀତିକୁ ନିୟନ୍ତ୍ରଣ କରି ଆସୁଛନ୍ତି। ପ୍ରଣବ ପ୍ରକାଶ ଦାସ ଓରଫ ବବି ବାବୁ ବିଜେଡ଼ିର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ସମ୍ପାଦକ ଥିବାରୁ ମନ୍ତ୍ରୀ ପଦରେ ବସିବା କଥା ସହଜରେ ବିଶ୍ୱାସ ହେଉନି। ସର୍ବଦା ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ତଥା ଦଳର କ୍ରାଇସିସ୍ ମ୍ୟାନେଜର ଭାବରେ ପରିଚିତ ଏହି ପାୱାରଫୁଲ ନେତା ଏହି ପଦବୀ ପାଇଁ ଆମ ବିଚାରରେ ଫିଟ୍ ମନେ ହେଉନାହାନ୍ତି। ବାକି ରହିଲେ ଧର୍ମଶାଳା ଓ ସୁକିନ୍ଦା ବିଧାୟକଙ୍କ କଥା। ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ଓରଫ ଜିତୁ ବାବୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ଧର୍ମଶାଳାର ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁତ୍ର ପ୍ରଣବ ରାଜନୀତିରେ ଖୁବ୍ ପରିପକ୍ୱ ଆଉ ପାୱାର କରିଡର ଖୁବ୍ ବିଶ୍ୱସ୍ତ ମନେ ହେଉଛନ୍ତି। ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହେଉଥିବା ଏହି ବିଧାୟକଙ୍କ ରହିଛି ଏକ ସ୍ୱତନ୍ତ୍ର ଲୋକପ୍ରିୟତା। ବବିଙ୍କ ଅତି ବିଶ୍ୱସ୍ତ ଜିତୁ ଅତୀତରେ ଦଳର ଉପମୁଖ୍ୟ ସଚେତକ ପଦରେ ଅଳ୍ପ କିଛିଦିନ ପାଇଁ ଅବସ୍ଥାପିତ ହୋଇଥିଲେ। ହେଲେ ଦଳର ଯୁବ ବ୍ୟାପାର ଏପରିକି ଦଳର ନିର୍ଦ୍ଦେଶରେ ବିଭିନ୍ନ ନିର୍ବାଚନ ପରିଚାଳନା ପରି ଗୁରୁଦାୟିତ୍ୱ ତାଙ୍କୁ ଦେବା ପରେ ସେ ଏକରକମର ବବିଙ୍କ ପରି ଦଳୀୟ ସଂଗଠନ ଭିତରେ ବ୍ୟସ୍ତ ପରି ମନେ ହେଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ମନ୍ତ୍ରୀ ପଦକୁ ନେଇ ତାଙ୍କ ଭିତରେ ସେତେଟା ଚାହିଦା ନାହିଁ। ହେଲେ ଦଳର ସୁପ୍ରିମୋ ଯଦି ଇଚ୍ଛା କରନ୍ତି ତେବେ ସେ ସୁଚାରୁ ରୂପେ ଏହା ନିର୍ବାହ କରିପାରିବେ ବୋଲି ଜଣାପଡ଼ିଛି। ସେହିପରି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଖଡ଼େ, ଯାହାଙ୍କୁ ନେଇ ଏବେ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦା ରାଜନୀତିରେ ବେଶ୍ ଅନୁଭବୀ ଡକ୍ଟର ପ୍ରଫୁଲ୍ଲ ଘଡ଼େଙ୍କ ପୁଅ ଭାବରେ ତାଙ୍କୁ ହୁଏତ ମନ୍ତ୍ରୀ ପଦ ମିଳିପାରେ ବୋଲି ଆଲୋଚନା ହେଉଛି। ଯଦିଓ ପ୍ରଫୁଲ୍ଲ ବାବୁ ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ସକ୍ରିୟ ଭୂମିକା ନିର୍ବାହ କରି ପ୍ରୀତିରଞ୍ଜନଙ୍କ କାମକୁ ସହଜ କରିଦେବା ପାଇଁ ପ୍ରସ୍ତୁତ ଥିବାର ସଙ୍କେତ ଦେଇଛନ୍ତି, ହୁଏତ ସେହି ଆଧାରରେ ଡାନିଙ୍କୁ ଏହି ପୁରସ୍କାର ଦଳ ଦେଇପାରେ। ପ୍ରଫୁଲ୍ଲ ବାବୁ ନିଜର ଦୀର୍ଘ ବର୍ଷ ରାଜନୈତିକ ଅନୁଭବ ଆଉ ମନ୍ତ୍ରୀ ପଦରେ ବସିବାର ଅଭିଜ୍ଞତା ହୁଏତ ପ୍ରୀତିରଞ୍ଜନଙ୍କୁ ମନ୍ତ୍ରୀ ହେବାରେ ଅନେକ ସାହାଯ୍ୟ କରିପାରେ। ତେବେ ଏଭଳି ସ୍ଥିତିରେ ଦଳପତି ଯାଜପୁର ଜିଲ୍ଲାକୁ ମନ୍ତ୍ରୀପଦ ଦେବେ କି ନାହିଁ, ଆଉ ଯଦି ଦିଅନ୍ତି ତାହେଲେ କାହାକୁ ଦେବେ, ତାହା ଏବେ ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।